ପରିଶ୍ରମ ଅଧିକ, ପାରିଶ୍ରମିକ କମ୍, ବଢୁଛି କେନ୍ଦୁପତ୍ରର ଅଭାବୀ ବିକ୍ରି, କାମକୁ ଆସୁନି ସରକାରୀ ଘୋଷଣା, ଆଶା ଆଶଙ୍କାରେ ଆଦିବାସୀ ଜନଜାତି ସକାଳୁ ସକାଳୁ ପତ୍ର ସଂଗ୍ରହ କରିବା ପାଇଁ ବାହାରି ପଡ଼ନ୍ତି। ବଡ଼ ପାହାଡ଼ ଚଢ଼ି କେନ୍ଦୁପତ୍ର ସଂଗ୍ରହ କରନ୍ତି। 20 ପତ୍ରରେ ଗୋଟିଏ ବିଡ଼ା ବାନ୍ଧି ନିକଟସ୍ଥ ଫଡ଼ିରେ ଜମା କରନ୍ତି। ପ୍ରତ୍ୟେକ ବିଡ଼ା ପ୍ରତି 1 ଟଙ୍କା 20 ପଇସା ଦରରେ ମଜୁରି ପାଆନ୍ତି। ଦିନ ତମାମ ଖରାରେ ପରିଶ୍ରମ କରିବା ପରେ ମାତ୍ର 150-200 ଟଙ୍କା ରୋଜଗାର ହୁଏ, ଯାହାକି ଦିନ ମଜୁରିଆଠାରୁ ମଧ୍ୟ ବହୁତ କମ୍। ଆଦିବାସୀ ଜନଜାତିଙ୍କ ଜଙ୍ଗଲଜାତ ପଦାର୍ଥ ମଧ୍ୟରେ କେନ୍ଦୁପତ୍ର ସଂଗ୍ରହ ଏକ ପ୍ରମୁଖ କାମ, ଯାହା ଆଦିବାସୀଙ୍କୁ ବର୍ଷର ପ୍ରାୟ 3 ମାସ ଦାନା ଯୋଗାଇଥାଏ। କିନ୍ତୁ କେନ୍ଦୁପତ୍ରର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମୂଲ୍ୟ ମିଳିପାରୁନଥିବା କହିଛନ୍ତି ସଂଗ୍ରହକାରୀ। ଆମେ 4 ରାତିରୁ ଯାଇଥିଲୁ, ଏବେ ପତ୍ର ତୋଳିବା ପାଇଁ ପତ୍ର କିଛି ନାହିଁ, ଆଉ ପତ୍ର ବି ମିଳୁନାହିଁ। ଆଉ ଏମିତି 100-150 ମିଳୁଛି, 200 ହେଲେ ବି ପଇସା ପୋଷଉନାହିଁ। ଆଉ ଟିକେ ଅଧିକ ହେଲେ ହୁଅନ୍ତା, ସବୁ ସୁବିଧା ହେଉଛି ଯେ ହେଲେ ବି ଟିକେ ଆମକୁ ପୋଷଉ ନାହିଁ। ଆଉ ଏଇଟା କିନ୍ତୁ ପତ୍ର ତ ଖାଲି ବୈଶାଖ ମାସରେ ଅନ୍ୟ ଦିନ ମାନଙ୍କରେ କିଛି ନାହିଁ। ଆଉ ଗୋଟିଏ ଗୋଟିଏ କରି 20 ପତ୍ର ବାନ୍ଧିଲା ଯାକ ପୁଣି ଟଙ୍କା 40 ଦେଉଛି, ହେଲେ ମଧ୍ୟ କୌଣସି ପୋଷଉ ନାହିଁ। ଏତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ଫଳ ମଧ୍ୟ ମିଳୁନାହିଁ, ତଥାପି ବାଧ୍ୟ ହେଇକରି କେନ୍ଦୁପତ୍ର ତୋଳାକୁ ପଡ଼ୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ କେନ୍ଦୁପତ୍ର ବିଭାଗ ଅଧୀନସ୍ଥ ଫୁଲବାଣୀ, ଗୋଛାପଡ଼ା ଇଷ୍ଟ, ଗୋଛାପଡ଼ା ୱେଷ୍ଟ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଭଞ୍ଜନଗର, ଦଶପଲା ଆଦି 7 ରେଞ୍ଜର 40,000 ଅଧିକ ତୋଳାଳି ପ୍ରତିବର୍ଷ କେନ୍ଦୁପତ୍ର ତୋଳି ଜୀବିକା ନିର୍ବାହ କରନ୍ତି। ଚଳିତ ବର୍ଷ 12,000 କ୍ୱିଣ୍ଟାଲ କେନ୍ଦୁପତ୍ର ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ହେଲେ ତୋଳାଳିଙ୍କ ପାରିଶ୍ରମିକ ପାଇଁ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ଘୋଷଣା ହୋଇଥିଲା ଯୋଜନାର ଲାଭ ପାଇପାରୁନାହାନ୍ତି ତୋଳାଳି। ଜୀବନ ଜୀବିକା ପାଇଁ ଖଟୁଥିବା ଆଦିବାସୀ ଏବେ ଆଶ ଆଶଙ୍କାରେ ଅଛନ୍ତି। ଦିନ ଯାକ ପରିଶ୍ରମ କଲେ ବି 140 ଟଙ୍କା ପାଉନି, ଯେଦିନ ପାଇବୁ ପତ୍ର 100 ଟଙ୍କା 140 ପାଉଛୁ, ଯେଦିନ ନାଇଁ ପାଇବୁ ତ ନାଇଁ 50 କେରି 60 କେରି ଧରିକିରି ମିଶା ଆଉଛୁ। ଫଡ଼ିକି ନେଉଛୁ 4 ହେଲେ 20 ପତ୍ର ବାନ୍ଧୁଛୁ, 20 ବାନ୍ଧୁଛୁ, କିଛି ପୋଷଉନି। ଆଉ ଟିକେ ପଇସା ବଢ଼ିଥିଲେ ଭଲ ହେଇଥାନ୍ତା। ଆଉ ବୋନସ ତ କାଇଁ ଏ ବର୍ଷ ଛାଡ଼ିବୁ ବୋଲି କହୁଛନ୍ତି, ଛାଡ଼ିନାହାନ୍ତି। ଆଉ ଆର ବର୍ଷ ତ ଦେଇନାହାନ୍ତି, 2,000 ଅଧିକ ହେଲେ ବୋନସ ଦେଉଛନ୍ତି, ନହେଲେ ଦେଉନାହାନ୍ତି। ଗତ ବର୍ଷ କରୋନା କଟକଣା ପାଇଁ ଆମର ବୁଷ୍ କଟିଂ ଠିକ୍ ହେଇପାରିଲା ନାହିଁ, ତ ପାଣିପାଗ ବି ସାଥ ଦେଲା ନାହିଁ, ତ ତା ଟାର୍ଗେଟ୍ ବି କମିଗଲା ଗତ ବର୍ଷ। ତ ଏ ବର୍ଷ ତ ଠିକ୍ ଅଛି ପାଗ, ଭାବୁଛୁ ଏଇ ଯେଉଁ ପାଣିପାଗ ଠିକ୍ ଯଦି ସାଥ ଦେବ କହିଲେ ଆମେ ଟାର୍ଗେଟ୍ ବାହାରେ ବି ଆଚିଭ୍ କରିବୁ ବୋଲିକି ଆଶା ଅଛି। ତ ଆମର ଟାର୍ଗେଟ୍ ଯଦି ଅଧିକ ଆଚିଭ୍ ହେବ, କେନ୍ଦୁପତ୍ର ତୋଳାଳିମାନେ ବି ସେ ଅନୁସାରେ ଅଧିକ ବେନିଫିଟ୍ ପାଇବେ। କନ୍ଧମାଳର ପ୍ରାୟ 70% ଆଦିବାସୀ ଜନଜାତି ଲୋକେ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭର କରନ୍ତି। ହେଲେ ଗତ 2 ବର୍ଷ କରୋନା ସଂକ୍ରମଣ ସବୁ କ୍ଷେତ୍ରକୁ ପ୍ରଭାବିତ କରିଥିଲା। ସରକାର ପରିଶ୍ରମ ଅନୁଯାୟୀ କେନ୍ଦୁପତ୍ରର ମୂଲ୍ୟ ବୃଦ୍ଧି କରିବା ସହ ଶ୍ରମିକମାନଙ୍କୁ ଠିକ୍ ସମୟରେ ବୋନସ ଓ ଆନୁଷଙ୍ଗିକ ପ୍ରାପ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।